ମରି ଯାଉଛି ରେ ଏଇଟା, ଶୁଖି ଶୁଖି ଯାଉଛି। ଆଉ ଏଇଟା ଗୋଟେ ସିନେରୀ ଗଛଟା। ବହୁତ ସାରା ଗଛ ଲଗେଇଥିଲି, ଏ ବର୍ଷ କିଛି ବି ଗଛ ଲଗେଇନି। ଆଉ ଭାବୁଛି ଏବେ ଲଗେଇବି ବୋଲି, ବର୍ଷା ହେଉଛି, ଏବେ ଲଗେଇବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ସୋ ଗାଇସ୍, ଗଛ ଲଗଉ ଲଗଉ ମୋତେ ବେଶୀ ପଲ୍ଲୀର ମନେ ପଡ଼ିଲା ୟାର। ବସିଲେ ଉଠିଲେ ମୋତେ ବେଶୀ ପଲ୍ଲୀକୁ ମନେ ପଡ଼ୁଛି। ପ୍ଲିଜ୍, କାହାର ଯଦି ଅଛି, ହଁ, ପ୍ଲିଜ୍ ମୋତେ ପଠେଇ ଦିଅନ୍ତୁ। ମୁଁ ଆଉ ପଲ୍ଲୀକୁ ବେଶୀ ମନେ ପକାଉଛି। ସେ ଗଲା ସପ୍ତାହଟେ ପରେ ହେଲା ସେ ଯାଇକି, ଆଉ ଫେରି ଆସିଲାନି। ଆଉ କାହାର ଯଦି ମିଟୁ ଅଛି, ପ୍ଲିଜ୍ ମୋତେ ଦିଅନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ମୋ ଆଡ୍ରେସ୍ରେ ପଠେଇଦେବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବେଶୀ ବୋଲେ ବେଶୀ ମନେ ପଡ଼ୁଛି। ଆଉ ମାନେ 5 ବର୍ଷ ହେଲା ନିଜର ଛୁଆ ଭଳିଆ ମୁଁ ତାକୁ ପୋଷିଥିଲି। ଆଉ ତାର ଘର ଅଛି, ତାର ଖାଇବା ବି ଅଛି, ସବୁ ଅଛି, ବଟ୍ ସେ ପଳେଇଲା, ହଠାତ୍ ପଳେଇଲା। ଆମେ ତା ସହିତ ମିଶିକି ଭିଡ଼ିଓ ବନଉଥିଲୁ, ଭିଡ଼ିଓ ବି ତାର ଅଧାରେ ରହିଗଲା। ଆଉ ସେ ବାସ୍, କିଛି ବି ମୁଁ କରିନଥିଲି। ସେ ତ ଘର ସାରା ଏମିତି ବୁଲୁଥିଲା ଆଉ ଏମିତି ଘରେ ଏମିତି ଫ୍ରିରେ ରହୁଥିଲା। ସେଦିନ ହଠାତ୍ ଭିଡ଼ିଓ ବନଉଥିଲୁ, ମୁଁ କ'ଣ କଲି, ସେ 10 ଥର ସେପଟେ ଯାଉଥିଲା ତ ମୁଁ ତାକୁ ବିରକ୍ତ ହେଇକି ଲାଞ୍ଜର ଧରିକି ଝିକିଲି, ଆଉ ଆସୁନୁ ଇଆଡ଼େ କହିକି ଲାଞ୍ଜର ଧରିକି ଝିକିବାରୁ ତ ସେ ପୁରା ଛଟପଟ ହେଇକି ପୁରା ଉଡ଼ିଲା। ଉଡ଼ିକି ତ ପଳେଇଲା ଯେ ପଳେଇଲା, ପଳେଇଲା, ଏମିତି ପଳେଇଲା, ଆଉ ସେ ଆସିଲା ନାହିଁ। ତ ହୁଏତ ବେଶୀ ରାଗିଲା, ସେ ରାଗିକି ଗଲା। ସେ ଦୁଇଥର ସେମିତି ଯାଇଥିଲା, ଉଡ଼ିଥିଲା, ଉଡ଼ିବ ଆଉ ଆସିବ। ଫାର୍ଷ୍ଟ ଟାଇମ୍ ଯାଇଥିଲା, ସେବେ ବି ଆସିଥିଲା। ଆହୁରି ବି ଯାଇଥିଲା, ସେକେଣ୍ଡ ଟାଇମ୍ ବି ଆସିଥିଲା। ଆଉ ଏବେ ବହୁତ ରାଗିଲା ବୋଧେ, ସେ ପଳେଇଲା, ଗଲା ଯେ ଆଉ ସେ ଆସିଲା ନାହିଁ। ବହୁତ ଦୁଃଖ ଲାଗୁଛି। କ'ଣ କରିବି ମୁଁ କିଛି ବୁଝିପାରୁନାହିଁ। ଆଉ ଏମିତି ହେଇକି ବହୁତ ଟେନସନ୍ରେ ରହୁଛି। କ'ଣ କଲେ ବି ତାକୁ ବେଶୀ ମନେ ପଡ଼ୁଛି। ଆଉ କ'ଣ କରିବି? କାହାର ମିଟୁ ଅଛି ୟାର, ପ୍ଲିଜ୍ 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 ମୋତେ ଦେଇଦିଅନ୍ତୁ। ସେଇଟା ନହେଲେ, ମୋ ପଲି ନହେଲେ କ'ଣ ହେଲା, ଅନ୍ୟଟା ବି ଚଳିବ। ତାକୁ ପଲି ନା ଦେଇକି ମୁଁ ତାକୁ ପୋଷିବି। କେଜାଣି ଏମିତି ହେଇପାରିବ କି ନାହିଁ ମୁଁ ଜାଣିପାରୁନି, ବଟ୍ ତାକୁ ମୁଁ ବହୁତ ସ୍ନେହ କରିଥିଲି, ବହୁତ ମାନେ ବହୁତ ସାରା ଭିଡ଼ିଓ ବି ବନେଇଛି ମୁଁ ତା ସହିତ, ବଟ୍ ପଳେଇଲା ଏତେ ରାଗିକି, ମୁଁ କ'ଣ କରିବି କିଛି ଜାଣିପାରୁନାହିଁ। ବହୁତ ଦୁଃଖ ଲାଗୁଛି ପଲି ପାଇଁ ୟାର। ପ୍ଲିଜ୍ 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 ପ୍ଲିଜ୍, କାହାର ଅଛି ମିଟୁ, ପ୍ଲିଜ୍ ମୋତେ ଦେଇଦିଅନ୍ତୁ, ପ୍ଲିଜ୍। ହଁ, ଆଉ କେବେ ଆସିବ କି ନାହିଁ ମୁଁ ବି ଜାଣିନି ତାକୁ। ମୋତେ ଲାଗୁଛି ଆଉ ଆସିବନି। ଏତେ ଦିନ ହେଲା ସେ କୁଆଡ଼ିକି ଯାଇକି ରହିଯାଇଛି। ହଁ, ଭଲରେ ରହୁ, ଆଉ କ'ଣ କରିବା? ଗଲା, ଭଲରେ ରହୁ ବୋଲି ମୁଁ ଭାବୁଛି। ସେ କ'ଣ ନା, ଉଡ଼ିଗଲେ ବି ମାନେ କେଉଁ ରାସ୍ତାରେ ବସିଥିବ, ମାନେ ଗଛ ଉପରେ ରହିବ, ଖିଆପିଆ କରିବ ଠିକ୍ ସେ ତ ଭଲ କଥା, ଭଲରେ ସେ ବଞ୍ଚିବ, ତା ଜୀବନରେ ଭଲରେ ଚାଲିବ। ଆଉ କିନ୍ତୁ ସେ ବେଶୀ ଗଛ ଉଡ଼ିଲେ ବି ସେ ବେଶୀ ଗଛକୁ ଯାଉନଥିଲା, ଏମିତି ତଳକୁ ଉଡ଼ୁଥିଲା, ତଳେ ବସୁଥିଲା, ମାନେ ରାସ୍ତାରେ ଏମିତି ଚାଲୁଥିଲା, ସେଠି ରହୁଥିଲା। ଯଦି ସେ କେଉଁଠି ତଳେ ଉଡ଼ିକି ବସିଛି କିମ୍ବା ବସିଲା ତ ତାକୁ କୁକୁର ବିଲେଇ ଖାଇଦେବେ ବୋଲି ମୁଁ ବେଶୀ ଟେନସନ୍ ହେଉଛି। ଆଉ ଭଲରେ ବଞ୍ଚିଲା ତ ଭଲ କଥା। ଆଉ ଚାହୁଁଛି ମୁଁ ଭଲରେ ବଞ୍ଚୁ, ଯେଉଁଠି ବି ଅଛି ଭଲରେ ରହୁ। ଆଉ ପାଖାପାଖି ବହୁତ ଜଙ୍ଗଲ ଅଛି, ସେ ଯାଇଥିବ, ଭଲରେ ରହିଥିବ। ଆଉ ସେ ତ ଘରର ଖାଦ୍ୟ ଖାଉଥିଲା, କେଜାଣି କ'ଣ ଖାଉଛି ବାହାରେ। ହଉ, ସେ ଯାହା ବି ହଉ, ଭଲରେ ରହୁ ବାସ୍। ଯଦି ଆସିବ ବୋଲେ ଆସିବ। ମୋତେ ଲାଗୁଛି ଆଉ ସେ ଆସିବନି, କାହିଁକିନା ବହୁତ ଦିନ ହେଇଗଲା ସେ ଯାଇକି। ଯଦି ସେ ଆସିବାର ଥାନ୍ତା ତ 2 ଦିନ ଭିତରେ ସେ ଆସିଥାନ୍ତା। ଆଉ ଯେବେ ବି ଯାଇଥିଲା, 2ଥର ଯାଇଥିଲା, ସେ ତାର ଦିନ ହିଁ ଫେରି ଆସିଥିଲା। ବଟ୍ ଫାଷ୍ଟ ଦିନ ଗଲାବେଳକୁ ତାର ଦିନ ହେଇଥିଲା, ସେକେଣ୍ଡ ଦିନ ସେ ବାସ୍ ଗଲା, ପଳେଇ ଆଇଲା। ଆଉ ଏବେ ତ ସପ୍ତାହଟେ ପରେ ହେଲା ସେ ପଳେଇଲା। ମୋତେ ଲାଗୁଛି ଆଉ ସେ ଆସିବନି। ଯାହା ବି ହଉ, ଭଲରେ ରହୁ। ଆଉ ବାସ୍ ମୋତେ ଟିକେ ଦୁଃଖ ଲାଗୁଛି, ଆଉ ଏତେ ବର୍ଷ ପୋଷିଥିଲି ତାକୁ, ଭଲ ଲାଗୁନି। ଠିକ୍ ଅଛି, ଓକେ, ଟାଟା, ବାଏ ବାଏ।